ଭିଜିଲାନ୍ସ ଜାଲରେ କାଶୀପୁର ବ୍ଲକ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ 25,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ରାୟଗଡ଼ାସ୍ଥିତ ବାସଭବନରୁ ଗିରଫ କଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ପ୍ରଥମ ଧାଡ଼ିରେ ଥିବା ବାସଭବନରେ କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ ଯନ୍ତ୍ରୀ। ମନରେଗା କାମର ବିଲ୍ ପାସ୍ କରିଦେବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଗିରଫ ହେବା ପରେ ଦେହ ଅସୁସ୍ଥ ଥିବା ବାହାନା କରିଥିବା ବେଳେ ପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ମେଡିକାଲ କ'ଣ ପାଇଁ ହେଲା ସାର୍? ତାକୁ ଦେହ ଅସୁସ୍ଥ ହେଲା। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।